ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ସେହି ଭାଷା ସମ୍ବନ୍ଧୀୟ ଆଉ କେତେ ଗୁଡ଼ାଏ କୋଶ୍ଚିନ୍ସ। ଏହା ପୂର୍ବରୁ ଆମେ ଅଲରେଡ଼ି ଦୁଇଟି କ୍ଲାସ୍ କରିସାରିଛୁ, ଯାହାକି କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ରହିଛି। ତାହେଲେ ଆଜି ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 21 ଠାରୁ। ତେବେ ଦେଖିବା କୋଶ୍ଚିନ୍ ନମ୍ବର 21ଟି କ'ଣ ରହିଛି। କୋଶ୍ଚିନ୍ ନମ୍ବର 21ଟି ହେଲା, କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ଆଦ୍ୟରେ ରଖି ରଚିତ ହୋଇଥିବା ପଦ୍ୟାବଳୀକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଚଉତିଶା, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 22। କେଶବ କୋଇଲି ଚଉତିଶା କେଉଁ କବିଙ୍କ ଲେଖନୀ ନିଃସୃତ? କେଶବ କୋଇଲି ଚଉତିଶା କେଉଁ କବିଙ୍କ ଲେଖନୀ ନିଃସୃତ? ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ମାର୍କଣ୍ଡ ଦାସ, ଯାହାକି ଅପସନ୍ ନମ୍ବର ସିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 23। କେଉଁ ଶତାବ୍ଦୀରୁ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା? ତେବେ ଏହାର ସଠିକ୍ ଆନ୍ସର୍ ହେବ ଊନବିଂଶ ଶତାବ୍ଦୀର ଅପରାର୍ଦ୍ଧରୁ, ଯାହାକି ଅପସନ୍ ନମ୍ବର ସିରେ ରହିଛି। ତାପରେ ଦେଖିବା, କବିବର ରାଧାନାଥ କେଉଁ ଯୁଗର କବି? କବିବର ରାଧାନାଥ ରାୟ କେଉଁ ଯୁଗର କବି? ତେବେ ଏହାର ସଠିକ୍ ଉତ୍ତର ହେବ ଆଧୁନିକ ଯୁଗ, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 25। 25, ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା କାହାର ବିକାଶ ସମ୍ଭବ? ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା କାହାର ବିକାଶ ସମ୍ଭବ? ତେବେ ଏହାର ସଠିକ୍ ଉତ୍ତର ହେବ ସାହିତ୍ୟର, ଯାହାକି ଅପସନ୍ ନମ୍ବର ବିରେ ରହିଛି। ମାତୃଭାଷାର ବିକାଶ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ସାହିତ୍ୟର ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 26। ଓଡ଼ିଆ ଭାଷା ଶିକ୍ଷାରେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି? ଓଡ଼ିଆ ଭାଷା ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି? ଏହାର ସଠିକ୍ ଉତ୍ତର ହେବ ଚାରିଟି, ଯାହାକି ଅପସନ୍ ନମ୍ବର ବିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 27। ଶିଶୁମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ହୁଏ? ଶିଶୁମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ହୁଏ? ତେବେ ଏହାର ସଠିକ୍ ଉତ୍ତର ହେବ କଥନ ଦକ୍ଷତା, ଯାହାକି ଅପସନ୍ ନମ୍ବର ଡିରେ ରହିଛି। କାହିଁକି ନା ଶିଶୁମାନଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥାଉ, ତାହେଲେ ଗାୟନ ତ ହେବନି, ଲିଖନ ତାଙ୍କର ଆମେ ପ୍ରଶ୍ନ କଲେ ଲିଖନ ତାଙ୍କର ଦକ୍ଷତା ତ ବୃଦ୍ଧି ହେବନି କିମ୍ବା ଶ୍ରବଣ ଦକ୍ଷତା ବି ବୃଦ୍ଧି ହେବନି। ତାହେଲେ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ହେବ କଥନ ଦକ୍ଷତା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 28। ମାନବ ସମାଜ ପାଇଁ ଭଗବାନଙ୍କ ସର୍ବଶ୍ରେଷ୍ଠ ବରଦାନ କ'ଣ? ମାନବ ସମାଜ ପାଇଁ ଭଗବାନଙ୍କ ସର୍ବଶ୍ରେଷ୍ଠ ବରଦାନ କ'ଣ? ଏହାର ସଠିକ୍ ଉତ୍ତର ହେବ ଭାଷା। କାହିଁକି ନା ପୃଥିବୀର ଯେତେ ବି ଜୀବଜନ୍ତୁ ଅଛନ୍ତି, ସେହି ଜୀବଜନ୍ତୁ ମାନଙ୍କ ମଧ୍ୟରେ ମାନବ ସମାଜ ହେଉଛି ସର୍ବଶ୍ରେଷ୍ଠ ଜୀବ। ମାନବ ଜାତିକୁ ସର୍ବଶ୍ରେଷ୍ଠ ଜୀବ ବୋଲି କୁହାଯାଏ, କାହିଁକି ନା ମାନବ ଜାତି ନିଜର ଭାବକୁ ଭାଷା ମାଧ୍ୟମରେ ଅନ୍ୟ ପାଖରେ ଉପସ୍ଥାପନ କରିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଶ୍ଚିନ୍ ନମ୍ବର 29। କୋଶ୍ଚିନ୍ ନମ୍ବର 29 ରହିଛି, ଭାଷା ମନୁଷ୍ୟର କେଉଁଥିରୁ ଉଚ୍ଚାରିତ ହୁଏ? ଭାଷା ମନୁଷ୍ୟର କେଉଁଥିରୁ ଉଚ୍ଚାରିତ ହୁଏ? ଏହାର ସଠିକ୍ ଉତ୍ତର ହେବ ମୁଖରୁ, ଯାହାକି କୋଶ୍ଚିନ୍ ନମ୍ବର 29ର ଅପସନ୍ ନମ୍ବର ଡିରେ ରହିଛି। ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 30। ବିଭିନ୍ନ ଧ୍ୱନି ମିଲନରେ କ'ଣ ସୃଷ୍ଟି ହୁଏ? ବିଭିନ୍ନ ଧ୍ୱନି ମିଲନରେ କ'ଣ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେବ ଭାଷା, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା, କେଉଁ ଭାଷା ମନୁଷ୍ୟର ଜନ୍ମରୁ ଅଧିକୃତ ନୁହେଁ? କେଉଁ ଭାଷା ମନୁଷ୍ୟର ଜନ୍ମରୁ ଅଧିକୃତ ନୁହେଁ? ତେବେ ଓଡ଼ିଆ, ପ୍ରଥମ ଏ ଅପସନ୍ରେ ରହିଛି ଓଡ଼ିଆ। ଏହା ତ ନିଶ୍ଚିତ ଭାବରେ ଓଡ଼ିଆ ମନୁଷ୍ୟର ଜନ୍ମରୁ ଅଧିକୃତ। ଯେଉଁମାନେ ଓଡ଼ିଆ ପରିବେଶରୁ ଜନ୍ମ ଲାଭ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା କହିବେ ଜନ୍ମରୁ। ତାପରେ ବଙ୍ଗଳା ମଧ୍ୟ ସେମିତି, ତାପରେ ଇଂରାଜୀ ମଧ୍ୟ। ତେଣୁ ଏହାର ସଠିକ୍ ଉତ୍ତର ହେବ ଲିଖିତ ଭାଷା, ଲିଖିତ ଭାଷା, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କ୍ୱଶ୍ଚିନ୍ ନମ୍ବର 32, ଭାରତୀୟ ସମ୍ପ୍ରଦାୟ ଦ୍ୱାରା ସ୍ୱୀକୃତ ଭାଷାମାନଙ୍କ ମଧ୍ୟରୁ କେଉଁ ଭାଷା ସ୍ୱତନ୍ତ୍ର? ଭାରତୀୟ ସମ୍ପ୍ରଦାୟ ଦ୍ୱାରା ସ୍ୱୀକୃତ ଭାଷାମାନଙ୍କ ମଧ୍ୟରୁ କେଉଁ ଭାଷା ସ୍ୱତନ୍ତ୍ର? ତେବେ ଏହାର ସଠିକ୍ ଉତ୍ତର ହେବ ହିନ୍ଦୀ, ଯାହାକି ଆମେ ବର୍ତ୍ତମାନ ପର୍ଯ୍ୟାୟରେ ଭାରତର ରାଷ୍ଟ୍ରଭାଷା ମାଧ୍ୟମରେ ମଧ୍ୟ ଆମେ ଜାଣିଛୁ। ତାପରେ ଦେଖିବା କ୍ୱଶ୍ଚିନ୍ ନମ୍ବର 33, ଜ୍ଞାନ ରାଜ୍ୟର ଦ୍ୱାର କିଏ? ଜ୍ଞାନ ରାଜ୍ୟର ଦ୍ୱାର କିଏ? ତେବେ ଏହାର ସଠିକ୍ ଉତ୍ତର ହେବ ପୁସ୍ତକ, କାହିଁକି ନା ଆମେ ଯେତେ ପୁସ୍ତକ ପଢ଼ିବୁ, ସେତିକି ଆମର ଜ୍ଞାନ ବୃଦ୍ଧି ହେବ। ପୁସ୍ତକ ବିନା କିଛି ନୁହେଁ। ନିଶ୍ଚିତ ଭାବରେ ପୁସ୍ତକ ଗୋଟିଏ ମାଧ୍ୟମ, ଯାହାକି ଯାହାଦ୍ୱାରା ଆମେ ଜ୍ଞାନ ଅର୍ଜନ କରିଥାଉ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।